Hello friends, Jagannath, welcome to Puri Vlogs. ତ ଆପଣମାନେ ଦେଖି ଯାଇଥିଲେ ପୂର୍ବ ବ୍ଲଗରେ ଆମର ସରିଥିଲା କ୍ୟାମ୍ପ ଫ୍ୟାମ୍ପ ସବୁ ସରିଥିଲା। ସେଇ କ୍ୟାମ୍ପର ଅନୁଭୂତିକି ମନେ ପକାଇବା ପାଇଁ ଆମ ସାର୍ ମାନେ ଆମ ପାଇଁ ଆଇଛନ୍ତି ଗୋଟେ ଭୋଜି। ତ ଚାଲନ୍ତୁ, ଆଜି ଦେଖିବା ଆମ କେମିତି କ'ଣ ଭୋଜି ହେଉଛି। ତ ଚାଲନ୍ତୁ, ପିଲାମାନେ ଆମର ଦେଖିପାରୁଥିବେ ଗହଳିରେ ପୁରା ମାହୋଲ ଗରମ। ତ ଚାଲନ୍ତୁ, ସେଠିକି ଯାଇକି ଦେଖିବା। ଦେଖିପାରୁଥିବେ, ଭୋଜି ପାଇଁ ଆମର ସବୁ ଭାଇମାନେ ଆସିକିରି ବସି ଯାଇଛନ୍ତି। ଭାଇ, ଏ କ'ଣ କେତେ ଦିନ ପରେ ପୁଣି 2 ଦିନ ପରେ ଦେଖା। 2 ଦିନ ପରେ ଦେଖା। ପୁଣି ଆଜି ଭୋଜି ଭାତ ହବ, ମ୍ୟାଡାମ ଆସିବେ, ଖାଇବାକୁ ଦେବେ। ତ ଚାଲନ୍ତୁ ଯିବା, କ'ଣ ଭୋଜି କେମିତି କ'ଣ ଷ୍ଟାର୍ଟ ହେଲାଣି ଟିକେ ଦେଖିଦେଇ ଆସିବା। କ'ଣ ଭୋଜି ହବ କିରେ ଏ? ଆମର ହଉଛି ଏପଟେ ଭାତଟା ହଉଛି, ଏଠି ଡାଲିଟା ହଉଛି। ତାପରେ? ଆଉ ଯାଇଛନ୍ତି ଚିକେନ ଆଉ ପନିର ଆଣିବାକୁ। ବଟର ପନିର କି ଚିକେନ ହବ ଆଉ। କେତେ ପ୍ରକାର ଆଇଟମ? କେତେ ପ୍ରକାର, ଯାହାହେଲେ ଚାରି ପ୍ରକାର ଆଇଟମ। ସେଥିରେ ପୁଣି ସାଲଡ ଅଛି, ପୁଣି ପାମ୍ପଡ଼ ଅଛି। ତାହେଲେ ବିଭିନ୍ନ ପ୍ରକାର ଆଇଟମ ହଉଛି, ଗୋଟେ ମଜା ଖୁସି କରିବା ଆଉ। ଆପଣଙ୍କ ଅପେକ୍ଷାରେ ରହିଲୁ, ଶୀଘ୍ର ଆସନ୍ତୁ, ଖାଇବା ମିଶିକି। ଭାଇ ବର୍ତ୍ତମାନ ଆମର ରୋଷେଇ କରୁଛନ୍ତି। ଭାଇ, ଭାଇ, ଓ ଭାଇ, କ'ଣ କରୁଛ ରୋଷେଇ ଆଜି? ଏଠି ହଉଛି ଭାତ ହଉଛି, ଡାଲି ହଉଛି, ଚିକେନ, ପନିର ହଉଛି, କ୍ଷୀରି ବି ହଉଛି। ଆଉ? ଆଉ ପାମ୍ପଡ଼ ହଉଛି, କାକୁଡ଼ି ସାଲାଡ଼। ଆଉ ବିଭିନ୍ନ ପ୍ରକାର ଆଇଟମ ହଉଛି। ଆପଣମାନେ ଲାଷ୍ଟ ଯାକେ ରୁହନ୍ତୁ, ଦେଖିବେ। କ'ଣ ସାଙ୍ଗ ହଉଛି? ଆଉ ଗୋଟେ କ'ଣ? ଲୁଣ ଲଙ୍କା। ଛୁଆମାନେ ଆମର ପହଞ୍ଚି ଗଲା ବେଳକୁ ଆମର ଭିତରେ, ଷ୍ଟୋର ରୁମ୍ ଭିତରେ ଆମର ପିଲାମାନେ ସବୁ ଆଳୁ ଫାଳୁ କଟାକଟି କରୁଛନ୍ତି ଚିକେନ ପାଇଁ। ସାଙ୍ଗ, କ'ଣ କହିବ? ସାଙ୍ଗ, ଆମର ଆଜି ବହୁତ ଖୁସି ଲାଗୁଛି କି ଆମର ଏନ୍ଏସ୍ଏସ୍ ରେ ଟିକେ ସାର୍ ଭୋଜି ଦେଉଛନ୍ତି। ତ ଆମର ଏକ୍ଜାମ ରେଜଲ୍ଟ ଭାରି ଖୁସିରେ ସାର୍ ଆମକୁ ଭୋଜି ଦେଉଛନ୍ତି ଖାଇବାକୁ। ତ ଆଉ କ'ଣ କହିବି, ଏମିତି ଭୋଜି ପାଇଁ ଆଳୁ କାଟୁଛି। ଆଜି ପ୍ରାକ୍ଟିକାଲ ଅଛି, କିଛି ପାଠ ଆମର ଇଏ ବର୍ତ୍ତମାନ ପ୍ରାକ୍ଟିକାଲ ଆଜି ଅଛି? ଇଏ ଦେଖିଛ, ଇଏ ଚିକେନ ପାଇଁ ଆଳୁ କଟା ହେଇଛି, ତାପରେ ପନିର ପାଇଁ। ତାପରେ? ପିଆଜ ଆଳୁ ଦିଆଯାଇଛି କାଟିବା ପାଇଁ, ସେଠି ପନିର ଥୁଆ ହେଇଛି। ତାପରେ ଆଉ କ'ଣ? କାକୁଡ଼ି ସାଲାଡ଼ ହବ। ସେଠି ପିଆଜ ଥୁଆ ଲାଷ୍ଟ। ଲେମ୍ବୁ ବି ଥୁଆ ହେଇଛି। ଲେମ୍ବୁ କ'ଣ ଥୁଆ ହେଇଛି? ଆଉ ବିଭିନ୍ନ ପ୍ରକାର ଆଇଟମ ଏଠି ଥୁଆ ହେଇଛି ଆଚାର ବି। ମୋ ସାଙ୍ଗ ଖାଲି ଯାଉଛି, ଖାଲି ଖାଇ ଖାଇ ଯାଉଛି, ଆଉ କିଛି କାମ ନାହିଁ ମୋ ସାଙ୍ଗର। ବେଜିତ କରୁଛୁ। ପୁଣି ଭାଇ ଟିକେ ଆଚାର ବି ଅଛି। ଆରେ, ସେଠି କଦଳୀ ଥୁଆ ହେଇଛି, ମୁଁ ଆଗ ଖାଇଦେଇ। ଯେ ଭାଇ, ଆମର ରୋଷେଇଆ ପନିର ପକେଇ ସାରିଲଣି। ଏ ସିଏ କ'ଣ ଭାଇ, ମୋତେ ଗୋଟେ ଦେ ଭାଇ, ଦେ, ଏ ଗୋଟେ କାଢ଼ିକି ଦେ। ଦେଖିପାରୁଛୁ, ଇଏ ହେଉଛି ରୋଷେଇଆ ଏକ ନମ୍ବର, କାହିଁକି ନା ଇଏ ରୋଷେଇ ଅଧାରୁ ସେ ପନିର କି ଖାଇ ସାରିଲେ ଅଧା। ବର୍ତ୍ତମାନ ଆଜି ପହଞ୍ଚି ଯାଇଛି ପଣ୍ଡା ଭାଇ, ଆମର ମେନ୍ ରୋଷେଇଆ, ହେଡ୍ ରୋଷେଇଆ, ସବୁ ମାନେ ବିଭିନ୍ନ ରୋଷେଇ ଏଠି। ରୋଷେଇଆ କିଏ? ତମେ? ମୁଁ ସକାଳୁ ତିନି ଜଣଙ୍କ ମୁହଁ ଦେଖେଇ ସାରିକି ପଳେଇଲେଣି, ସେ ସମସ୍ତେ କହୁଛନ୍ତି ମୁଁ ରୋଷେଇଆ। ଭାଇ, କ'ଣ ହଉଛି ଇଏ? ହଉଛି, ତାପରେ ଆମର ମସଲା ମସଲି କଷା କଷି ଚାଲିଛି। ଆମର ଏପଟେ ଆଳୁ ଛଣା ଚାଲିଛି, ଏପଟେ ପନିର ଛଣା ସରିଲାଣି। କୁଆଡ଼େ କୋଉଠି ପଡ଼ିଛି, ପାଣିରେ ପଡ଼ିଛି ନା କ'ଣ? ପାଣିରେ ପଡ଼ିଛି। ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ଆଜି ଗୋଟେ ଖୁସି କରିବା, ମଜା କରିବା। ଆଉ ତମ କାମ ତ କ୍ରାଫ୍ଟ କାମ ତମର ସରିଛି, ତମେ କାଇଁ ଏଠି ବସିଛ? ଖାଲି ଯାଇ ବସ ବସ। ଅଦା କାଟୁଛୁ, ପିଆଜ କାଟୁଛୁ। ରେଡି ରେଡି, ଏମିତି ଚାଲୁ, କାମ ଚାଲୁ। କଣ କଣ ନମସ୍କାର। ଯାଇଥିଲୁ କାହିଁକି ଆତ୍ର ମତେ? ଗାଡି ପୁରା ଭାଙ୍ଗି ଯାଇଛି। ଗାଡି, ତୁ ତା କଥା ଭାବିବି କେତେ, ମାନେ ତୁ କଣ ଏମିତି ପଡିବୁ? 2 ଜଣ ପଡିକି ଆତଙ୍କିତ। ଷ୍ଟାର୍ଟ କରିବ ଏଇଠି, ସେ ଆରାମସେ ନେଇଯିବ। ଆ ଶୁଣୁନା, ଆ ଦେଖ, ଟର୍ନି ଏଇଠି ପାଖ ଟିକେ ରହିଲା ବୁଲିଲା ଆସୁ, ଏଇଟା ମରିଯାଇଛି, ଏଇଟା ରେଷ୍ଟ୍ରିକ୍ସନ କାହିଁକି ନ ମରିଯାଇଛି? କ୍ଲଚ୍ ଠିକ ନା ଛାଡିଲି, ଆଉ ଗାଡି ତ ମୋରି ହେଇକି ଏତିକି ଉଚ୍ଚା ଉଠିଲା ପୁରା ଟୋଟାଲ। ଇଏ ମାନେ ଏଉଠୁ ମାନେ ରୋଡ ମଝିରେ କିଏ ପଡିବ? ପୁରା ଟୋଟାଲ ଧୁଆ। ମାନେ ଆରମ୍ଭ କରୁ ବାଟ ଟେକି ଦେଇଛି। ଭାଇ, ସବୁ ଯାକ ପିଲା ଦୌଡ଼ିଛନ୍ତି ଏଠୁ, ସବୁ ଯାକ ପିଲା। ଆମେ ଆଗ ଯାଉଥିଲୁ, ଆମେ ଆଗ। ଶୁଣ ଭାଇ, ଆମେ ଆଗ ଯାଉଥିଲୁ ଭାଇ, ସେଠୁ ଦେଖିଲା ବେଳକୁ ସେ କଲେଜ ପ୍ରିନ୍ସିପାଲ, ଶୁଣ ଶୁଣ, ପ୍ରିନ୍ସିପାଲ ଅଫିସରେ ସାଉଣ୍ଡ ହେଇଛି। ପ୍ରିନ୍ସିପାଲ ଅଫିସରୁ ଆମେ ରିଟର୍ନ ଫେରିକି ଯାଇଛୁ, ଦେଖିଲା ବେଳକୁ ଧୂଆଁ ଉଠୁଛି ଆଉ ପ୍ରିନ୍ସିପାଲ ଅଫିସରେ। ତୁ ଭାସ୍କର ନ୍ୟୁଜରେ ରହିବୁ, ଖୋଲା କଥା। ସତ କଥା କହୁଛି ଭାଇ। ଭାଇ, ସେଠି ଏତେ ଡେରିରେ କ'ଣ? ଖାଇବା ସରିଗଲାଣି। ଏ କେତେ ଖୁସି, ମାନେ କ୍ୟାମ୍ପ ସଇଲା, ମାନେ କ'ଣ ଟିକେ କୁହ। ମାନେ ମନ ଦୁଃଖ ହବା କଥା। ଏ ମୁଁ କହିବି ତୋତେ ପଛରେ, ମୁଁ କହିବି କ'ଣ। ମାଛ ତରକାରୀ। ମାଛ ପ୍ରକୃତରେ ଆମେ ଖୋଜୁଛୁ, ପାଉନୁ। ମୋତେ ଡର ମାରୁଛି କି ଟେକା ଫେକା। କାଲି ମାଛ ରୋଷେଇ କରି ଖାଇ ଦେଇଛନ୍ତି। ଭାଇ, ନା, ଚାରିଟା ମାଛ ମୁଁ ସକାଳୁ ଦେଖିଛି। ମୁଁ ଟିକେ ସେ ଛାଇକି ଯାଇ ଟୋଟାଲ ଉପରେ ଜୁମ୍ କରି ମାଛ ଧରିବି। ମାଛ କାଇଁ, ମାଛ କାଇଁ? ତମେ ଦେଖିପାରୁଥିବ, ଆମେ ଏଇଠି ମାଛ ଖୋଜୁଛୁ, ପାଉନୁ। ଫାଇନାଲି ଉପରେ ରୋଷେଇ ଫୋଷେଇ ସବୁ ସରିଛି। ଭାଇ ଆମର ଚିକେନ ବାଢ଼ୁଛନ୍ତି। ଭାଇ, ଟିକେ ରହିଥାଉ। ଚିକେନଟା ଆମର ଏମିତି ହେଇଛି, ବାଟିରେ ଦିଆଯାଉଛି। ମ୍ୟାମ୍ ହେରିକା ଆସିଲେଣି, ମ୍ୟାମ୍ ସବୁ ଖାଇବେ। ତାଙ୍କେ ଖାଇସାରିଲେ ଆମେ ଖାଇବା। ଆମେ ତ ଲାଷ୍ଟରେ ତ ସବୁବେଳେ ଖାଉଛୁ। ଆଉଥରେ ଆଉଥରେ। କଣ ହେଇଛି ଭାଇ ତମର? ତମ ହାତ କାହିଁ ଧଳା ହେଇଛି? ହ୍ୟାଲୋ ଗାଇସ୍, ମୁଁ ମାଗିଲି ପନିର ଖାଇବାକୁ, ସେ ହାତରେ କେତେଟା ପନିର ସବୁ ଦେଇଥିଲେ ଚୁଲିରୁ କାଢିକି, ମୋ ହାତ ସବୁ ଫଟୋ କାଢି ହେଇଯାଇଛି। ଆଉ ଏ ଲେମ୍ବୁ ଆମର ଥୁଆ ହେଇଛି, ଭାତ ଡାଲି ଏଇନା ଖାଇବୁ ଆମେ। ସେପଟେ ଆମର ଭଉଣୀ ଲୁଣ ବାଣ୍ଟୁଛନ୍ତି। ଏ ଲୁଣ। ଏ ଲୁଣ, ଏ। ଏ ଲୁଣ। ଲୁଣ। ଲୁଣ, ଲୁଣ, ଏଠି ଆସ। ଏ ଲୁଣ। ଏ ଲୁଣ, ଲୁଣ, ଏଠାକୁ ଆସ। ଲୁଣ। ଏ ସୋନାଲି, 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 ଲୁଣକୁ ଧରି ଏଠାରେ ଦିଅ। ଏ କଣ ଏଇଠି କଣ ଗୋଟାଏ ଦେଇଥିଲା? ମୁଁ ବର୍ତ୍ତମାନ ଉପରେ ପାମ୍ପଡ଼ ଆଇଲାଣି ହାରି। ମୁଁ ଗୋଟେ ଖାଇ। ପାମ୍ପଡ଼ ଇଏ କଣ ପୋଡ଼ାଳିଆ ମତେ ଦେଇ ନଉଛି ପାମ୍ପଡ଼ ଆମର। ମାନେ ସମସ୍ତେ ତିନିଟା। ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ। ଆମର ଫାଇନାଲି କାକୁଡ଼ି ସାଲଟ ଆଇଛି ହାରି। ଏଇଠି ଆମର କାକୁଡ଼ି ସାଲଟ ମୋ ତଳେ ଦିଆହେଲା। କଣ ହେଲା? କଣ ଆଡଭାନ୍ସ ଖାଇ ସାରିଲଣ? ଖାଇବାଟା କେମିତି ହେଇଛି? ବଢ଼ିଆ ହେଇଛି, ନମ୍ବର 1 ହେଇଛି ଆମର ପିଲା ଯେହେତୁ। କଣ ଆଇଟମ କଣ ହେଇଛି ତମର? ଆଇଟମ୍ ଭାତ, ଡାଲି, ପନିର, ଚିକେନ, କାକୁଡ଼ି। ଚିକେନ ମୁଁ ଖାଉନି। ଜର, ଜର। ଆମର ଭାତ ଆଇଛି ହାରି। ଭାଇ ଆମର ଭାତ ଆଣିକିରି ବାଣ୍ଟୁଛନ୍ତି। ହାତ କାଲି ଧୋଇଥିଲେ ହାତ, ଆଜି ହାତ ଧୋଇକି ହାତ ଧୋଉଛି। ବହୁତ ହେଇଗଲା। ଓକେ, କନି। ନା, ଆଉ ଅଳ୍ପ ଟିକେ, ଟିକେ। ଶ୍ରବଣ, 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 ଡାଲିକି ଧରି ଏଠାକୁ ଆସ। ଶ୍ରବଣ ଆମର ଡାଲି। ଶ୍ରବଣ ମତେ ଲାଗୁଛି ଡାଲିରେ ପାଣି ପୁରେଇ ଦେଇଛି। ନା, ଡାଲି ଆମର ଠିକ ଠାକ ଅଛି। ଡାଲି ପୁରା ଦେଖିଲେ କଷ ଲାଗୁଛି ଆଉ ଟୋଟାଲ ଉପରେ। ଖାଇଲେ ତ ଆଳୁ କଷ ଲାଗିବ। ଆଉ ସେ ଡାଲି ଆମର ପହଞ୍ଚିଗଲା। ଏତିକି ଏଇ ଏତିକି ଦେଇ ଦେଇ ପଳେଇଲା। କଣ ଏତିକି ଚଣ୍ଡ ଲାଗୁଛି? ଆଉ ଟିକେ ଦେଇ ନେଇ ପଳା, ଆଉ ଟିକେ ଦେଇ ନେଇ ପଳା ଯା। ସେତିକି ଖାଇବା କେମିତି ହେଇଛି? ଖାଇନି, ମୂଳରୁ କିଛି ଲାଗିନି ମତେ, ଖାଲି ପତ୍ର ଧରି ବୁଲୁଛି। ଭାଇ, ଆମେ ଚିକେନ କୋଉଠି ରଖିବା? ସିଏ କଣ ତାଙ୍କୁ ଥାଳି ମିଳିଗଲାଣି, ଆମକୁ ମିଳିନି। ଚିକେନ ରଖିବୁ କୋଉଠି ଆମେ? ଏଇଠି ଏ ମଝିରେ ଆମେ ଥାଳିରେ ରଖିବୁ। ଡାଲି ଭାତ ଖାଉଛୁ। ଦଉନାହାନ୍ତି କିଛି। ଏରେ ଭାଇ, ତାକୁ ଦଉନ। ଏ ଶୁଣୁନାହାନ୍ତି ଯାଇ କାହା କଥା। ଏଟାକୁ ଆସ। ବାଛି ଦେବିନି ଭାଇ କାହା ଗୋଟେ ଥରେ। ନା, ସୁଧର ନୁହଁ, ଏଇଠି, ଏଇଠି, ସେଇଠି, ସେଇଠି। ଆମ ଦି ଜଣଙ୍କର। 4 ଖଣ୍ଡ ଆଳୁ ଆଦେରେ। ଆମ ଦି ଜଣଙ୍କର। ଦି ଜଣ କାଟି ଦେ, ଆଉ ଦେ, ଆଉ ଟଙ୍କିଏ ଦେ। ଆଳୁ ଦି ଜଣଙ୍କର। ସିଏ କଣ ଖାଲି ଆଳୁ। ଆମର ଚିକେନ ଖାଇବା ଦେ, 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 ଦେ। ଚିକେନ ଖାଇବୁ କଣ? ଆମ ଚିକେନ ଦେଲୁ, ଆମେ ଖାଇନୁ ତ। ଫାଇନାଲି ସାଙ୍ଗମାନେ, ଆମ ଚିକେନ ଫିକେନ ଆସିଗଲା, ଖାଲି ପନିର ଆଇଲେ ଆମେ ଖାଇବୁ। ଭାଇ, ଦେଖିଲ ତ ଆଳୁ କେତେ ଖଣ୍ଡ? କଣ କହୁଛ? ଆମର ସାଧା ବି ଆସିଯାଇଛି। ତ ଚାଲନ୍ତୁ ଭାଇ, ଆମେ ଖାଇବା ଆରମ୍ଭ କରିବା। ଆଉ ଭିଡ଼ିଓ ଫିଡ଼ିଓ ସେଠି ଥାଉ, ଆଗ ଖାଇବା। କଣ, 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 କଣ? ଆଉ ଥରେ। 1.5 ମାସ ଖାଇ ତ ମଜା କରିନି କି ମିଶିନି ଆଜି ତ ପୁରା। ଟୋଟାଲ ଉପରେ ଡାଲି ପୁରା ଆଜି ମାସ ସାରା ଖଣ୍ଡ ହବ। ଏଇ ଏ ଖାଇବା କଣ ହେଇଛି? କେମିତି କଣ ହେଇଛି? ତୁ କୁଆଡେ ଆଇଥିଲୁ? ମୁଁ ଖାଇସାରିଲାଣି। ନା, ଆଙ୍କ ପାଖକୁ କାହିଁ ଯାଇଥିଲୁ? ଫଟୋ ଉଠେ। ମୁଁ ଭାବିଲି ଖାଇବାକୁ ଯାଇଥିଲା ବୋଲି। ଏତେ ସୁନ୍ଦର ହେଇଛି ଯେ ମାନେ ମୋର ଦେଖ ସେମିତି ଥୁଆ ହେଇଛି। ପାମ୍ପଡ ଟିକେ ପୋଡି ଯାଇ, ପାମ୍ପଡଟା ଖାଲି ଟିକେ ପୋଡି ଯାଇଥିଲା, ଟିକେ ପୋଡି ଯାଇଥିଲା, ନହେଲେ ଆମର ତା ଦେହରୁ ଭଲ ଜିନିଷ ବାହାର କରନି, ତା ଦେହରୁ ଖରାପ ଜିନିଷ ବୋଳିଦେଲୁ। କଣ ଏଥିରେ? ଏ ଚିକେନ ଖାଇ ମୋ ସାର୍ଟରେ ବୋଳିଛି। ଖରାପ ତମେ ଗୋଟେ ବି ଜିନିଷ କାଢିପାରିବନି। କାକୁଡି ସାଲଡ ଆମେ କରିଥିଲୁ, ସେଥିପାଇଁ କିଛି ନାହିଁ। ଲେମ୍ବୁ ତ ପୁରା ଲେମ୍ବୁରୁ ତ ପାଣି ବାହାରୁନି। ଆଉ ମତେ ବାଛି ବାଛି ଯେତେ ଥର ବି ଭାଇ ଦେଇଛନ୍ତି, ଖାଲି ପୋଡା ପାମ୍ପଡ଼। ଆଉ ସେତିକି ଥାଉ। ଖାଇବା ଫାଇବା ହେଇଛି ସବୁ। ଏଇ ଫଟୋଟା ଛାଡ଼ିବି। ଖାଇବା ଭଲ ହେଇଛି। କ୍ଷୀର ଟିକେ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଇଲୋ ବାପୁ, ଇଏ କଣ? କଣ ତମେ କଣ ବାଣ୍ଟି ବୁଣ୍ଟିକିରି ଅଇନା ଖାଉଛ ନା କଣ? ଏ କେମିତି ହେଇଛି କହିଦେ ଟିକେ। ଲାଷ୍ଟ ଟାଇମ୍ ତମ ପାଖରେ ବ୍ଲଗ ଟି। ମୁଁ କରୁଛି ବା। କଣ ଆମ କାକୁଡି ସାର? କାକୁଡି କେତେ ଟଙ୍କା? ସାଲାଡ? 60 ଟଙ୍କା, 60 ଟଙ୍କା। ଆଉ ମୁଁ ତା ଭିତରେ କଣ ନାଚି? ନା, ମୁଁ ପଜ୍ କରିଥିଲି ବା। ହଁ, ବନ୍ଦ ହେଇଛି, start କରିଦେଲି। ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି। ତମେ କସ୍ତୁରୀ ନା ଗୌରୀ ନା ମାନିଲି ଆରତି କାବେରୀ? ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି। ତମେ କସ୍ତୁରୀ ନା ଗୌରୀ ନା ମାନିନି ଆରତି କାବେରୀ? ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ବଉରୀ। ନୂଆ ତ ସବୁ ଖାଇ ନେଇ ଗଲେ, ବାସନ ବାଜିବ ମୋ ସାଙ୍ଗର ମୋର। ସେମାନେ ଦେଖିପାରୁଥିବେ, ସବୁ ଯାକ ଖାଇ ଦେଇକିରି ଗଲେ, ଲାଷ୍ଟ ବେଳକୁ ଆମକୁ ଛାଡ଼ିଦେଲେ ବାସନ ମାଜିବାକୁ। କାହିଁକି ନା ଆମେ 5 ଦିନ ଯାକ ରୋଷେଇ ହେଲା ବେଳକୁ ସବୁ ଝିଅ ମାରି ବୁଲୁଥିଲୁ ବାହାରେ। ଆଜି ଲାଷ୍ଟ ଦିନ ଧରା ପଡ଼ିଛି। ତ ଚାଲନ୍ତୁ, ଆମେ ବାସନ ମଜାମଜି କରିଦେବା। ଖାଇଦେଲେ ସବୁ, ଇଏ ଖାଇଦେଲା, ପଳେଇଲା। ହଁ ସାଙ୍ଗମାନେ, ଆମର ବାସନ ଫାସନ ମଜାମଜି ସଇଲା। ମୁଁ ଯାଉଛି ବର୍ତ୍ତମାନ ଉପରେ ହଷ୍ଟେଲ। ତ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି।